जय जगन्नाथ। भक्तों का अनुभूति आरंभ करिबा, प्रथम भक्तों को स्वागत करिबा। अनिरुद्ध तिवारी घर बालेश्वर हेले पारादीपुर रहउछि, पारादीपुर आसछि। अनिरुद्ध, अनिरुद्ध का ना कहिले? श्री कृष्ण को पुआ ना जा सुनी छी हेले कन्फर्म नै हेले से निश्चित सेया अनिरुद्ध जे भी ना हे छी से भी भलो ना। पारादीप रे रहउछन कार्यरत? आज्ञा कार्यरत। कोउ थरे कार्य करछ? एमति गुट शॉपिंग मॉल ले बिल करछे, सेल्समैन अछि। आ बसिनांती कर्म रे लागि जाइछन? प्रकृति रे बसिले भलो ना कर्म कले भलो? कर्म कले ही भलो, कर्म कले ही तो पैसा हेले तो काळिया पको आसिबो ना, सेमति कोन चाल चली आसिओ। बसिले हेले जे बसि जाय सबुट शांति आनंद परिश्रम नथियो से बहुत खुशी लागे। खुशी तो लागे हेले ता भीतर किछ रहस्य थाए, आसी पारे नहीं किंतु से बसी गले तो देख पैसा तो सब समस्त दरकार ना, आज तू भेट भी देले पैसा जगन्नाथ पाकर पैसा आसी मैंने भेट तो देवु ना ना, जमी पैसा ट्रेन में पैसा देले टिकट कले भी आसो ना कि आसपार आसपार कर्म कले ही पैसा मिले ही तो आसबु जुआर जावा कथ नमी जाइ हम कहे अर्थ जमी आवश्यकता अच्छी कर्म सेमती करने को आवश्यकता अच्छी आपड़ कर्म को विश्वास करती प्रत्येक लोक कर्म रही कथा कर्म पर आम जहाँ किसी जगन्नाथ मंदिर को आज प्रातः समय आसी जा सका आसी रात्रु आसी पहुँचल रात्रि आसिले का आसिले स्टेशन में थी सका सका दुईटा बेले गाधे साढ़े चारटा बेल लाइन में लगे थी स्टेशन ने कौट रही स्टेशन से जो रोचे समस्ते रही दुईटा बेले गाधे आसिक साढ़े चारटा बेल लाइन दे ठाकुर देखा साढ़े सतटा सतटा हो गला एक हाँ मुका आसे एका पारादीपुर आसी पहुँचिले पुरी रे ओल्लैले स्टेशन ने समय को बीतई देले पुणी सेठ स्नान करी महाप्रभु को दर्शन करने को आसिले कारण पुरी की जो माने आसंती सब विलासपूर्ण कोठरी आवश्यकता हुए होटेल नहीं था लज नहीं था ये सब आवश्यकता आप सब आवश्यकता ना मुझे एकटिया से आई कई तो मो पाखे लुक थे जो रात में आसली तीन टा बेले पाखे तुम कई थे केवल जगन्नाथ ना नहीं आसी कहीं अच्छा सी तो पुरी रटी माँदेल मैंने से पाखेपाखे रे आउ तो क्या डर आ डर ना ना नहीं गले सहला कम सब स्टेशन प्लाटफर्म रेजक संकोच लगे किसी भी संकोच नहीं कहीं मो पाखेपाखे थे से डाक आनी पाखेपाखे रही संकोच कहीं लगे पाखे तो सी अच्छा मो सिना आखि सिना दिशुनी हेल्ले मन भितर तो अच्छा ना संकोच कौन लगे कि कह जाए मनरे भाव मनरे भक्ति कौन भाव कौन भक्ति शब्द अच्छे पारादीप रु सुदूर आसिले रेलवे स्टेशन ने ओल्लैले रात्र थिला स्टेशन ने अनेक समय अतिवाहित करदे कहीं संकोच लगिनाई ना पुरी रे पहुँची गले पुरी सब सबुठी क्षेत्र जोटी पहुँचे पुरी रे सी क्षेत्र क्षेत्र में संकोच करवा कौन रही जी क्षेत्र को जी संकोच करे से प्रभु कृपा पाई ना पाई ना के पाई ना ये पिंपुड़ीटे भी बड़ दाण्डे चलीगले सी हूँ धन्य हो जाए आम तो मनीष आम तो देखिपे सी कौन देखिपार सी तो देखिपार ना आम तो मनीष आम तो जहाँ देखिपार जे भी चली जाए बड़ दाण्डे सी हूँ धन्य जी भी बड़ दाण्डे चले ता जीवन हो जाए धन्य एत भक्ति एत विश्वास एक कथा जान ली के तो जाचे मुझे जगन्नाथ बोली जाणी नी सतरे मुझे जगन्नाथ बोली जाणी नी जो नौ वर्ष है मोर पुरी व्रत रही व्रत रहापर आउ आसी नी पी दुई हजार एक आसली दुई हजार नौ दुई हजार एगार मोर नौ वर्ष होता है मुझे आपर दुई हजार एक बापा सहित मुझे आसी इमित कथ रात कथ पड़ पड़ हठात किना बाहर बाहर आम आसलु पूरी आसलु बापा मोर माँ तीन जन आसलु आसिक मुझे जाणी नी से देखिली जगन्नाथ को देखिली से गोटे भक्ति रहीगला भक्ति रहीगला घर को गोटे दिन रही कि रूम नहीं कि रही रही घर को गलु घर को गलापर छिन जापर बापा हठात किना हार्ट आटाक बाहर अफ ड्यूटे थे हार्ट आटाक बाहर बाहर मत फोन कर माँ को जनइली मुझ कह कि मोर काम अच्छे मुझे जाऊँच माँ को जनई ना गला बेले बापा को जो कंपानी आंबुलांस चढ़ाऊ था मुझे भी गली आंबुलांस जिते माँ तो जीवा निहा दरकार से बाध्य फोन करी कहली कि माँ को एमती बापा हार्ट आटाक आ तो छक पाख को आ मुझ आंबुलांस जाऊँ एमती जी आसलु आसला आसलु आंबुलांस आसलु मेडिकल पहुँचल पहुँचला डाक्तर सांगे सांगे बापा को काढ़ नहीं स्टेज रु नहीं रखिले रखला से कहले कि आ पंदर मिनट जब लेट होता तो किसी भी हो जाए था तो सेतेबेले बहुत कांद लगला उठिक ने आईसीयू को ने अपरेसन तो नहीं तो कराला कराला माँ को ने डाकिले मत डाकिले
ମୋତେ ଡାକିଲା ପରେ ମୁଁ ସିଗ୍ନେଚର୍ ପିନ୍ ମାରିଲି, ମାରିକି ଗୋଟିଏ ଘରେ ମୋତେ ବସେଇଦେଲେ, କହିଲେ କି ତମେ ଏଠି ବସ, ଆମେ ଅପରେସନ୍ ସାରିକି ଆସୁଛୁ। ତ ବସିଲା ବେଳେ ମୁଁ କେବଳ ଏଠି ଜଗନ୍ନାଥଙ୍କୁ ଡାକୁଥାନ୍ତି କି ଯେ ଛଅ ଦିନ ହେଇନାହିଁ, ତମ ପାଖକୁ ଆସିବାର ଛଅ ଦିନ ହେଇନାହିଁ, କିନ୍ତୁ ଏଭଳିଆ ଗୋଟେ ମାନେ କାମ କରିଦେଲ, ଏଇଠି ତୁମକୁ କିଏ ବିଶ୍ୱାସ, ତୁମକୁ କିଏ କରିବ, ତୁମକୁ ତ ଆସିଛି ଛଅ ଦିନ ବି ହେଇନାହିଁ, ତୁମେ ଯଦି ଏଭଳିଆ କରିବ ତାହେଲେ ତୁମକୁ କିଏ ବିଶ୍ୱାସ କରିବ। ସେଇଠୁ ବହୁତ କାନ୍ଦିଥିଲି, ସେ ଘର ଭିତରେ ବହୁତ କାନ୍ଦିଥିଲି, ବାପାଙ୍କୁ ଡାକିଥିଲି, ବହୁତ ବାପାଙ୍କୁ କହିଲି କି ବାପାଙ୍କ ଦେହ ଭଲ କରିଦିଅ, ପନ୍ଦର ମିନିଟ୍ର ଜୀବନ ମାନେ ପନ୍ଦର ମିନିଟ୍ର ଜୀବନ ସେତେବେଳେ ଥିଲା ତାଙ୍କ ହାତରେ। ଡାକ୍ତର ଯେତେବେଳେ କହିଲା ଆଖିରୁ ଧାର ଧାରିକି ଲୁହ ବୋହିଯାଉଥାଏ, ମାଆଙ୍କ ଆଖିରୁ ତ ମୋ ଆଖିରୁ ତ ଦୁଇ ଜଣଙ୍କ ଆଖିରୁ ଲୁହ ବୋହିଯାଉଥାଏ। ତ ସେତେବେଳେ କ'ଣ କରାହେବ, ଯାହା ସକ୍ସେସ୍ ହେଇଗଲା, ଅପରେସନ୍ ସକ୍ସେସ୍ ହେଇଗଲା ପରେ ତାପରେ ମୁଁ ଆସିଲି ପୁରୀ, ଆସିଲି ପୁରୀ ଆସିକି ସବୁ ସେଇଦିନଠୁ କ'ଣ ଗୋଟେ ଭାବ ଲାଗିଯାଇଛି, ପ୍ରତ୍ୟେକ ମାସରେ ଦୁଇରୁ ତିନି ଥର ସବୁଥର ଆସୁଛି, 2021 ପାଖରୁ ଆଜି 2024 ହେଲାଣି, ପ୍ରତ୍ୟେକ ମାସରେ ଦୁଇ ଥର କିମ୍ବା ତିନି ଥର ଆସେ, ଏକୁଟିଆ ଆସେ ବୁଲିକି ଯାଏ। ଭାବ ତ ରହିଛି ଭାବଗ୍ରାହୀଙ୍କ ସହିତ, ଅନୁଭୂତି କହିଲେ ସୁନ୍ଦର ଅନୁଭୂତି। ପନ୍ଦର ମିନିଟ୍ ଭିତରେ ଆପଣଙ୍କର କ'ଣ ବୋଲି କ'ଣ ହେଇଥାନ୍ତା ବାପାଙ୍କର, କିନ୍ତୁ ମହାପ୍ରଭୁ ସେଇ ପନ୍ଦର ମିନିଟ୍କୁ ପନ୍ଦର ଯୁଗ କରି ରଖିଛନ୍ତି, ବାପା ସୁସ୍ଥ ଅଛନ୍ତି। ଆଜ୍ଞା, ଏବେ ବହୁତ ସୁସ୍ଥ ଅଛନ୍ତି, ଛଅ ମାସର ଥରେ କିମ୍ବା ବର୍ଷକ ଥରେ ମେଡ଼ିକାଲ ଯାହା ଡାକ୍ତର କହିଛନ୍ତି ଚେକଅପ୍ କରିବା ପାଇଁ ଯିବା, ଏଇ March 16 କି 17 ପୁଣି ଆସିବାର ଅଛି ଭୁବନେଶ୍ୱର, ଯଦି ଆସିଲି ତାହେଲେ ମୁଁ ପୁଣି ଆସିବି ପୁରୀ, ଆଉ ଏଇ March 3 ବି ମୋ ସାଙ୍ଗମାନଙ୍କୁ ନେଇକି ଆସିବି, ମୁଁ ଅଛି କଥା ଅଛି, ସାଙ୍ଗମାନେ କହିଥିଲେ ଆସିବେ ବୋଲି ମୋ ସାଙ୍ଗର 3 ଯିବା ପାଇଁ, ହେଲେ ମୁଁ ପଳେଇ ଆସିଲି ଏକୁଟିଆ, ସେମାନେ ମନ ଦୁଃଖ କରୁଛନ୍ତି, କହୁଛନ୍ତି ତମେ ଏକୁଟିଆ ପଳେଇଲେ ମୋତେ ଆମକୁ ଡାକିଲୁନି ସ୍ୱାର୍ଥପର ହେଇଗଲା କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ମୁଁ ତ ନେଇକି ଆସିବି ନା, କାଳିଆ ଯେତେବେଳେ ଲଗେଇଦେଲା ଡୋରି ଆଉ କ'ଣ କରିବା, ବାଧ୍ୟ ହେଇକି ପଳେଇଲେ କିଛି ବି ଥିଲା, କାଳିଆଙ୍କର ଡୋରି ଲାଗିଲେ କାହା କଥା ମନେ ପଡ଼େନି, ଆପଣ ଆସି ପହଞ୍ଚିଛନ୍ତି, ଦର୍ଶନ କରିସାରିଲେଣି, ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ମୋ ନାଁ କାମା ସାହୁ, ମୁଁ ବ୍ରହ୍ମପୁର ଆସି ଲୁଚପଡ଼ା ଗ୍ରାମ ପୁରୋହିତ ନଗର। ଦର୍ଶନ ତ ସରିବ ସାର, ରାତିରେ ବି ସରିଲା, ଏବେ ବର୍ତ୍ତମାନ ସକାଳେ ବି ସରିଲା, ବ୍ରହ୍ମମୁହୂର୍ତ୍ତରେ ବି ଦର୍ଶନ ସରିଲା ପ୍ରଭୁ। ରାତିରେ ଦର୍ଶନ କରି, ବ୍ରହ୍ମମୁହୂର୍ତ୍ତରେ ଦର୍ଶନ କରି, ପ୍ରାତଃ ସମୟରେ ଅନୁଭୂତିର କାର୍ଯ୍ୟକ୍ରମରେ ଯୋଗ ଦେବା, ଚିନ୍ତା କରିକି ଆସିଥିଲେ ଘରୁ ସାର? ମୁଁ ବହୁତ ଥର ଆସିଛି, କିନ୍ତୁ ଏ ଅନୁଭୂତି ଗୋଟେ ମୋର ବର୍ଷ ତଳର କଥା, ଏଇଟା ମୁଁ ବହୁତ ଥର ଚେଷ୍ଟା କରୁଛି କହିବି, ବିଶେଷରେ ଦେହ ପ୍ରୋବ୍ଲେମ୍କୁ ସମୟ ଅପେକ୍ଷା କରିପାରିବାର ନାହିଁ ପଳେଇବାର, ମୁଁ ଏଥର ଗାଁରୁ ହିଁ ଡିସଚାର୍ଜ କରିଛି, ଯାହା ଲେଟ୍ ବି ହେବ ବର୍ତ୍ତମାନ ମିସେଜ୍ ଭଲ ଅଛନ୍ତି, ସମୟ ଅପେକ୍ଷା କରିପାରିବି, ମୁଁ ସେଇ ଅପେକ୍ଷାରେ ମୁଁ ଆସି ଆପଣ ଆଗରୁ ମୁଁ ଅପେକ୍ଷା କରି ବସିଥିଲି। ଅନୁଭୂତି କହିଲେ ଅପେକ୍ଷା କରିଛନ୍ତି କେବଳ ଭକ୍ତମାନଙ୍କ ପାଇଁ, ଆପଣ କ'ଣ ଅନୁଭୂତି? ମୁଁ ଫାଷ୍ଟ ଭଡ଼ା ରହୁଥିଲି ସାର୍, ଭଡ଼ାରେ ରହୁଥିଲି ଘର, ତାପରେ ମୁଁ ଛୋଟ ପ୍ରଭୁଙ୍କ ଇଏରେ ଗୋଟେ ଛୋଟ କୁଡ଼ିଆଟିଏ କଲି, ସେ କୁଡ଼ିଆ ଯେତେବେଳେ ମୁଁ ଆସିଲି ଚେଞ୍ଜ କରିକିରି, ମୋର ସେ ଘରୁ ଆସିବାର ଗୋଟେ 6 ହିଁ ମୋ ମିସେସ୍ର ଦେହ ଖରାପ ହେଲା, ଜ୍ୱର ହେଲା, 10-12 ରହିଲା, ବହୁତ ଡକ୍ଟର ଦେଖିଲି ଜ୍ୱର କମିଯାଉଛି ବଢ଼ିଯାଉଛି, କିଏ କହିଲା ତାପରେ ସେ ଜ୍ୱର ବଢ଼ି ବଢ଼ି ପଳେଇଲା, ଅନ୍ୟ ଡକ୍ଟରମାନେ କହିଲେ ପିଡ଼ିସ ହେଇଯାଇଛି, କିଏ କହିଲେ ଥାଇରଏଡ଼୍ ପ୍ରୋବ୍ଲେମ୍, କିଏ କହିଲେ ନିମୋନିଆ, କିଏ କେଉଁ ଟାଇପ୍ କହିଲେ, ସମ ହସ୍ପିଟାଲ ବ୍ରହ୍ମପୁର ହସ୍ପିଟାଲ ଗୁଡ଼ାଏ ଦେଖେଇଲି, କିଏ ଧରିପାରିଲେନି, ପ୍ରାୟ ବର୍ଷେ 12-14 ପର୍ଯ୍ୟନ୍ତ ହଇରାଣ ହେଇଗଲି, ଶେଷ ମୁହୂର୍ତ୍ତରେ ଗୋଟେ ଡକ୍ଟର ଚେକଅପ୍ କଲାବେଳକୁ କହିଲେ ଯେ ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ସିଏ ବି 4 ନମ୍ବର ଷ୍ଟେଜ୍ ପଳେଇଛି, ତାଙ୍କେ କହିଲେ ମୁଁ ଅପରେସନ୍ କରିଦିଏ କହିଲେ, ସେଇ ପାଖରେ ଜଣେ ମୋର ନିଜ ଲୋକ ପରିଚୟ ଲୋକ ଥିଲେ, ସେ କହିଲେ ତୁମେ ବର୍ତ୍ତମାନ ଏଇଟା କୋଉଠି ଅପରେସନ୍ କରନି, କାହିଁକି ସେ ଖାଲି ତ ଜାଣିଦେଲେ ଯେ କ୍ୟାନ୍ସର ହେଇଛି, କିନ୍ତୁ କେଉଁ ଜାଗାରେ ହେଇଛି, କେତେ ଜାଗା ହେଇଛି, ସେ ତ ସେ ପରୀକ୍ଷା କରିନାହାନ୍ତି, ତାଙ୍କ ଅପରେସନ୍ କରିଦେବେ, ସେ ଅନ୍ୟ ଜାଗାରେ ଥିବ, ପୁଣି ଅସୁବିଧା ହେବ ଭବିଷ୍ୟତରେ, ସେ ତୁମେ ମୁମ୍ବାଇ ଧରି ପଳ। ଆଜ୍ଞା, ମୁମ୍ବାଇ ଗଲି September ଗଣେଶ ପୂଜା ଟାଇମ୍ଟା, ବର୍ଷା ପ୍ରବଳ, 2 ତଳ କଥା ଏଇଟା, ସେତେବେଳେ 2 ଏବେ 2 ଚାଲିଛି, ପ୍ରବଳ ବର୍ଷା ହେଉଛି, ମାସେ ରହିଲି ମୁମ୍ବାଇରେ କିଛି ପାରିପାରିଲିନି, ବହୁତ ହଇରାଣ ହେଲି। ସେଇଠି ମୋତେ ଜଣେ ଲୋକ ଆମର ତ ବନ୍ଧୁବାନ୍ଧବ ଅଛନ୍ତି, ଭାଇ ଭଉଣୀ ସବୁ ଅଛନ୍ତି, ସେମାନେ କହିଲେ ଆଙ୍କର ବ୍ରାଞ୍ଚ ଅଛି ବିଶାଖାପାଟଣାରେ, ତୁମେ ବିଶାଖାପାଟଣା ପଳ, ଆକୁ ଧରି ରେଡ଼ା ଆଉ ତୁମର ହେବନି, ସେଇଠି ବି ଡକ୍ଟର ସିରିୟସ୍ ଦେଖିଥିଲେ ଅବସ୍ଥା ଖରାପ ପେସେଣ୍ଟର। ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ କରିଦେଇକି ଧରି ପଳେଇ ଆଇଲି, ଆସିକି ସାଙ୍ଗେ ସାଙ୍ଗେ ରାତିରେ ମୋର ନିଜ ଗାଡ଼ି ଅଛି, ଗାଡ଼ିରେ ଧରିବି ବିଶାଖାପାଟଣା ପଳେଇଲି, ସେଇଠୁ ଡକ୍ଟର ଯେମିତି ଦେଖିଥିଲେ ପେସେଣ୍ଟକୁ ଆଶ୍ଚର୍ଯ୍ୟ ହେଲେ, କହିଲେ ଏ ଅବସ୍ଥାରୁ ପେସେଣ୍ଟକୁ ତୁମେ ବୁଲଉଛ? ମୁଁ ସାର୍ ଆମେ ତ ଜାଣିନୁ ବିଶାଖାପାଟଣା ବ୍ରାଞ୍ଚ ଅଛି ବୋଲି, ଆମେ ଯାହା ଜାଣିଲୁ ଆମେ ମୁମ୍ବାଇରେ ଅଛି, ମୁମ୍ବାଇ ଧରି ପଳେଇଲୁ। ଡକ୍ଟର ପଛେ ଫାଇଲ୍ ପତ୍ର ଦେଖିଲେ ଆଗେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ, ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ, କେମୋ ସ୍ଟାର୍ଟ କରିଦେଲେ, 4 କେମୋକୁ 12 ଦେଲେ, ପ୍ରତ୍ୟେକ ସପ୍ତାହରେ ମୁଁ ବ୍ରହ୍ମପୁର ରାତିରେ ଖରାଳ ଦେଇଦେଇ ରାତିରେ ଧରି ପଳେଇ ଆସିବାର, ପୁଣି ଆଉଥରେ ନେକ୍ସଟ ସପ୍ତାହ ଯିବାର, ଏମିତି 12 ଦିଆହେଲା, 12 ବେଳକୁ ପେସେଣ୍ଟ ଟିକିଏ ଜଷ୍ଟ ଗୋଟେ 1 ରିଲାକ୍ସ ଆସିଲେ, ତାପରେ ଡକ୍ଟର କହିଲେ ନାଇଁ ଅସୁବିଧା ନାହିଁ, ଏବେ ଏଣିକି ଅପରେସନ୍ ହେବ, ଅପରେସନ୍ ପାଇଁ ଟାଇମ୍ ଦେଲେ, ଡେଟ୍ ଦେଲେ, ଡେଟ୍ ଯାଇ ପରୀକ୍ଷା ସବୁ ହେଲା, ନା ଅପରେସନ୍ ମେଜର ଅପରେସନ୍ ହେବ, ବ୍ରେଷ୍ଟ ବାହାର କରାଯିବ, ଗଳା ପରିସ୍ଥିତି ପଳେଇ ଆସି ସେ ଜାଗାରେ ବି ଅପରେସନ୍ ହେବ, ଇଆଡ଼େ ସିଆଡ଼େ ହେଇକିରି 2 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ, ଆଉ
ଆପଣ ପଇସା ବାନ୍ଧି ଦିଅନ୍ତୁ। ଫେବୃଆରୀ 2 ତାରିଖ ସେଇଟା ଚେକଅପ୍ ଯେଉଁ ହେଲା, ଆଉ ଫେବୃଆରୀ 7ରେ ଅପରେସନ୍ ପାଇଁ ଡେଟ୍ ଦେଇଥିଲେ। ହଉ କ'ଣ କରିବା, ପ୍ରଭୁଙ୍କ ଇଚ୍ଛା ସେଇଟା, ଜଗନ୍ନାଥ ଯାହା ତାଙ୍କର ଇଚ୍ଛା ଥିଲା। ସେଇଠି କାମ ସରିଲା, ସେଇଠୁ ମୁଁ ଧରି ପଳାଇଲି, ରାତିରେ ଗାଁରେ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଆମେ ରାତି 10ଟା ବେଳେ ପହଞ୍ଚିଲୁ, ଗୋଟେ ଅଧଘଣ୍ଟା ରେଷ୍ଟ ନେଇଛି ନାହିଁ, ପୁଣି ନିତ୍ୟକର୍ମ ସାରିଲୁ। ରାତି 12ଟା ବେଳକୁ ମୋର ମିସେସ୍ର ମୋର ଆଗା ମୋ ଗାଡ଼ିରେ ଆଗା ମୁଁ ଧରିବି ପ୍ରଭୁଙ୍କ ପାଖକୁ ପଳାଇ ଆସିଲି। ଆସିକି ସକାଳେ ପହଞ୍ଚି ଗଲି, ପ୍ରଭୁଙ୍କ ପାଖରେ ତାକୁ ସମର୍ପଣ କରିଦେଲି, ପ୍ରଭୁ ତୁ ଆଗ, ଆଉ ଏ ଜିନିଷ ଉପରେ ମୋର କିଛି ନାହିଁ। ଆରେ 20 ଟଙ୍କା ଖର୍ଚ୍ଚ କଲେ ଯେ ଭଲ ହେଇଯିବ ସେମିତି କିଛି ନାହିଁ, ଆପଣ ଚାହିଁଲେ ଆଗ ଭଲ ହେବ, ପଇସା ଆରେ କିଛି କାମ ମୂଲ୍ୟ ନାହିଁ କହିଲି। ପୁଣି ମୁଁ ଧରି ପଳାଇଲି ଘରୁ ସାର୍, ହେଲେ ମୋତେ ଡକ୍ଟର ଡାକିଛି 5 ତାରିଖ ଆସିଲେ ପୁଣି ଚେକଅପ୍ ହେବ, ଅପରେସନ୍ ପୂର୍ବ ଗୋଟେ ଦିନ ଆଗରୁ ଚେକଅପ୍ ହେବ, 6 ତାରିଖ ଦିନ ଚେକଅପ୍ ହେବ। ମୁଁ ପଳାଇଲି, 5 ତାରିଖ ଦିନ ରାତିରେ ବାହାରିଲି, ବିଶାପାଟଣା 6ରେ ପହଞ୍ଚିଲି, 6ରେ ପୁଣି ଆସ ରିପୋର୍ଟ କରାହେଲା। ସାର୍ ମୁଁ ଆଉ କ'ଣ କହିବି, ଏ ପ୍ରଭୁ ଜଗନ୍ନାଥ, ରିପୋର୍ଟ ସାର୍ 0 ପଳାଇ ଆସିଲା। ଡକ୍ଟର କହିଲେ 0 ପଳାଇ ଆସିଲା କ'ଣ, ଅପରେସନ୍ ତ ହେବନି। ମୁଁ କହିଲି ସାର୍ ମୋତେ 2 ତାରିଖ ଦିନ ଆପଣ ରିପୋର୍ଟ ଦେଖାଇଲେ, ମେଜର ଅପରେସନ୍ ଅଛି, ବ୍ରେଷ୍ଟ ବାହାର କରିବେ, ଆମ ସବୁ କହିଛନ୍ତି, ମୁଁ ପଇସା ବି ବାନ୍ଧିଛି କାହିଁକି ସାର୍, ଏମିତି କ'ଣ ରିପୋର୍ଟ ଭୁଲ ହେଇଛି ସାର୍। ମୁଁ ତାଙ୍କେ କହିଲେ ନାଇଁ ତ ଠିକ୍ ଅଛି। ମୁଁ ସାର୍ ନାଇଁ, ଆଉ ଥରେ ରିପୋର୍ଟ କରନ୍ତୁ, ଆପଣ ଆଉ ଥରେ ରିପୋର୍ଟ କଲେ ଆଉ 25,000 ଖର୍ଚ୍ଚ ହେଲା। ମୁଁ କହିଲି ହଁ ସାର୍, ଏଇଟା ମୋର କିଛି ନାହିଁ, ଉପରଲାଙ୍ଗର ନେଲା, ଆଉ ଥରେ ରିପୋର୍ଟ କଲୁ, ସେମ୍ ରିପୋର୍ଟ ଆସିଲା। ତାଙ୍କେ କହିଲେ ହଁ ଅପରେସନ୍ ହେବ, ଜଷ୍ଟ ଯେଉଁ ଜାଗାରେ ଯେଉଁ ଆରମ୍ଭ ହେଇଥିଲା ଘୁଟଣା ଡାଜ ଅଛି ସେଇଟା ଅପରେସନ୍ ହେବ, ଏ ଜାଗାରେ ଟିକେ ଖୁରିକିରି କାମ ଚାଞ୍ଚିକିରି କାଢ଼ିବୁ, ଏତିକି ଆଗ ଅପରେସନ୍, ଆଉ କିଛି ନାହିଁ, ପେସେଣ୍ଟ ପୁରା ଭଲ ଅଛି। ହଉ ପ୍ରଭୁ କି ନେଲା ଆପଣଙ୍କର, ସେଇଠି ମୁଁ ପ୍ରଭୁଙ୍କ ପାଖରେ ଶରଣ ପଡ଼ିଗଲି, ହଁ ବିଚିତ୍ର ଲୀଳା ମୁଁ ଭାବିଲି, ଆଉ କିଛି ନାହିଁ। ବିଚିତ୍ର ଲୀଳା ପ୍ରତ୍ୟେକ ଯେଉଁ ସମସ୍ୟା କହିଲେ, ବିପଦ ବେଳେ ମହାପ୍ରଭୁଙ୍କର ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଛନ୍ତି, ସେଇ ଅନୁଭବ ହିଁ ଆପଣଙ୍କୁ ଧୈର୍ଯ୍ୟ ଦେଇଛି, ଅନୁଭବ ହିଁ ଆପଣଙ୍କୁ ଶକ୍ତି ଦେଇଛି। 2-7, 5 ଦିନ ମାତ୍ର ପ୍ରଭୁ ଦେଖେଇଦେଲେ, ନାଇଁ ମୁଁ କ'ଣ କରୁଛି ଦେଖେ, ପ୍ରଭୁଙ୍କର ଶକ୍ତି ଆପଣଙ୍କୁ ଦେଖିବାର ସୁଯୋଗ ମିଳିଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଲକ୍ଷ୍ମୀଧର ରାଉଳ କେଉଁଠୁ ଆସିଛନ୍ତି? ଭୁବନେଶ୍ୱର। ଭୁବନେଶ୍ୱର, ନିଜ ଘର ଭୁବନେଶ୍ୱର? ନାଇଁ ନିଜ ଘର ହରଭୁବନେଶ୍ୱର। କୁହନ୍ତୁ ଆଜି ଯଦି ଭୁବନେଶ୍ୱରରୁ ଆସିଛନ୍ତି ଏକାମର ଚକ୍ରକ୍ଷେତ୍ର, ସିଏ ଏକାମର ନଗର, କ'ଣ କହିବେ ଅନୁଭୂତି ପାଇଁ, ଯେତେବେଳେ ମନ ବଳେଇଛି କ'ଣ ଅନୁଭୂତି ଅଛି, କେଉଁଦିନ କ'ଣ ଏମିତି ଘଟଣା ଘଟିଲା, ମହାପ୍ରଭୁଙ୍କର କୃପା ପାଇଲେ? ପ୍ରଭୁଙ୍କର ନୀଳା, ଗୋଟେ ଥର ଏମିତି ମୋ ସ୍ତ୍ରୀର ଦେହ ବହୁତ ସିରିୟସ୍ ହେଲା, ପ୍ରଭୁଙ୍କୁ କହିଲି, ମୁଁ କହିଲି ପ୍ରଭୁ ଏ ରୋଗ କେମିତି ଭଲ ହେବ, ମେଡ଼ିକାଲ ନେଇକି ପ୍ରଭୁଙ୍କୁ ନେଇକି ଆଗକୁ ଦେଇ ଦେଖାଇଲି, ଦେଖାଇଲା ଭିତରେ ପ୍ରଭୁ ଡାକ୍ତର ମ୍ୟାଡ଼ାମ୍ କହିଲେ ଏଇଟା ଅପରେସନ୍ ହେବ, ମୋର ଯେଉଁଟିଆ ଛୋଟିଆଟେ ହେଇଥିଲା ତା'ପରେ ବଡ଼ ଯେଉଁଠୁ ହେଲା, ପ୍ରଭୁ କହିଲେ କହିଲେ ନାଇଁ ଆଉ କେମିତି କ'ଣ କରିବି, ମ୍ୟାଡ଼ାମ୍ କହିଲେ ହେଇପାରିବ ନାହିଁ, ମ୍ୟାଡ଼ାମ୍ କହିଲେ 40,000 ଟଙ୍କା ଭିତରେ ଖର୍ଚ୍ଚ ହେବ, ଆଉ କ'ଣ କରିବେ ପଇସାପତ୍ର ଯୋଗାଡ଼ କରନ୍ତୁ। ମୁଁ କହିଲି ଆଜ୍ଞା ମୁଁ ତ ଗରିବ ଲୋକ ଏତେ ପଇସା ଦେଇପାରିବିନି, ଆଉ କହିଲା ଭିତରେ ମୁଁ କହିଲି ଆଜ୍ଞା ମୋର ଯୋଗାଡ଼ ନା ଅଧିକା ଟିକିଏ ଖର୍ଚ୍ଚ ହେବ, ଟିକିଏ ଯୋଗାଡ଼ କରନ୍ତୁ। ତା'ପରେ ତଥାପି ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋର କେମିତି ଏଇ ଜାଗାରେ କେମିତି ରକ୍ଷା କରିବେ, ପ୍ରଭୁ କେଉଁଠୁ ପଇସାପତ୍ର ଆଣିବି, କ'ଣ କରିବି, ଯୋଗାଡ଼ ଭଗବାନ ପୂଜାରେ ପ୍ରଭୁ ଯୋଗାଡ଼ କଲେ ପଇସାପତ୍ର, ସେଇ 40,000 ଟଙ୍କା ଦେଇକି ତାକୁ ସେଠୁ ଅପରେସନ୍ଟି ତାକୁ କଲି। କଲା ଭିତରେ ଟିକିଏ କିଛି ଦିନ ଗଲା ପରେ ମୋର ଆଗକୁ ପଛକୁ କେହି ନାହାନ୍ତି, ମୋର ପ୍ରଭୁ ହେଲେ ଏକା, ସେଇ ପ୍ରଭୁଙ୍କୁ ଭରସାରେ ଯାହା ହଉ 40,000 ଟଙ୍କା ଯୋଗାଡ଼ କଲା ପରେ ହେଇଗଲା ଅପରେସନ୍ଟି, ହେଇଗଲା। ହେଇଗଲା ପରେ ବହୁତ ଅପରେସନ୍ କରିକି ଯେମିତି ବେଡ଼କୁ ଆଇଛି ଫେର୍ ବ୍ଲିଡ଼ିଙ୍ଗ ଜୋର ହେଲା, ହେଲା ପରେ କେହି ମୋ ପାଖରେ ଆଉ ନାହାନ୍ତି, ମ୍ୟାଡ଼ାମ୍ ଅପରେସନ୍ କରିକି ପଳାଇଲେ। ତା'ପରେ ସେଠୁ କ'ଣ କଲି, ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ କେମିତି ଭଲ ହେବ, ଏହାର ବ୍ଲିଡ଼ିଙ୍ଗ ତ ମୋଟେ ବନ୍ଦ ହେଉନି, ବେଡ଼ରେ ଶୋଇଲା ପରେ ବ୍ଲିଡ଼ିଙ୍ଗ ଅଧିକା ହେଲାଣି, କେମିତି କ'ଣ କରିବ, ଜୀବନ ତ ଛାଡ଼ିଛ, ମୋର ତ କେହି ନାହାନ୍ତି। ଏମିତି ପ୍ରଭୁଙ୍କୁ ଡାକିଲା ପରେ ମ୍ୟାଡ଼ାମ୍ ଯାଇକି କହିଲି, ଦିଦି ଆସିଲେ ଏଠୁ ପଚାରିଲେ, ମୁଁ କହିଲି ଦିଦି ଏଇଭଳିଆ ବ୍ଲିଡ଼ିଙ୍ଗ ଚାଲିଛି ନା, ମ୍ୟାଡ଼ାମ୍ ତ ପଳାଇଲେଣି, ସେଠୁ ମ୍ୟାଡ଼ାମ୍ ଡାକିଲା ପରେ ଆସିଲା, କ'ଣ ମୁଁ ଅପରେସନ୍ କଲି ଏମିତି ହେଲା, ଫେର୍ କେମିତି କ'ଣ କରାଯିବ, ସେଠୁ ସେ ଆଉ ଜଣେ ଡାକ୍ତର ମ୍ୟାଡ଼ାମ୍ ଡାକିଲେ, କଲାପରେ ସେଠୁ ଫେର୍ ଏଥର ଉଠିକି ନେଇକି ଫେର୍ ହେଠୁ ଅପରେସନ୍ କଲେ। କଲାପରେ ସେଠୁ ଭଗବାନ ଡାକୁଥାଏ, ପ୍ରଭୁ କେମିତି ଭଲ ହେବ, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ କହିଲି ଆଉ ଇଏ ହେବନି, ଆଉ ହାତ ଟେକିଦେଲି ପ୍ରଭୁଙ୍କୁ, ପ୍ରଭୁଙ୍କ ଦୟାରେ ସେ ଯାହା ହଉ ଭଗବାନ ସୁସ୍ଥ ହେଇକି ରହିଲା। ଯେପର୍ଯ୍ୟନ୍ତ ପ୍ରଭୁଙ୍କୁ ଆପଣ ହାତ ଟେକି ନାହାନ୍ତି ବା ଯେପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆପଣଙ୍କର ଦୁଃଖ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଦୁଃଖର ନାଶ ଗଲା ବୋଲି ଅନୁଭବ କରିବେ। ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା ଆଜ୍ଞା ସତ କଥା, ଏଇଟା ତ ମୋର ଅନୁଭୂତି, ନହେଲେ ଆଗ ପ୍ରଭୁଙ୍କ ନହେଲେ ନ ଡାକିଲେ ପ୍ରଭୁ ଶୁଣିବେନି, ପ୍ରଭୁଙ୍କୁ ଡାକିଲା ପରେ ଯାହା ହଉ ଭଗବାନ ମଧ୍ୟରେ ସେ ଜିନିଷଟା ହେଇଛି ବା ସୁରକ୍ଷିତରେ ହେଇଗଲା, ଆଉ ଭଲ ହେଇକି ଆସିଲି। ଆଜ୍ଞା ପ୍ରଭୁଙ୍କ କେବଳ ଦୁଃଖ ବେଳେ ଆପଣ ଡାକିଛନ୍ତି, ଆପଣଙ୍କର ଯେ ଯେତେ ଦିନ ଗତି ଗଲାଣି ବା ଅତିକ୍ରମ କରିସାରିଲାଣି, ସୁଖ କେବେ ଆସି? ହଁ ସୁଖ ଆଜ୍ଞା ଆସିଛି, ପ୍ରଭୁ ଯେତେବେଳେ ଡାକିଛି ଆଜି ଏଇଠି ପ୍ରଭୁ ଡାକି, ମୁଁ କହିଲି ପ୍ରଭୁ ମୁଁ ଟିକେ ଆପଣ ଦର୍ଶନ କରିବି, ଆସିକି 2 ଥର ଆସେ, ମୁଁ ଏଇ 2.5 ମାସ ହେଲା ଟୋଟାଲ ଆସିନି, ଆଜି ଏମିତି ମନ ହେଲା, ମୁଁ କହିଲି ଆଉ ରହିବି ନାହିଁ,
ମୁଁ ପଳେଇବି ପ୍ରଭୁଙ୍କୁ ଦେଖିବା ପାଇଁ। ପ୍ରଭୁ ନ ଦେଖିଲେ ମୋ ମନ କେବେ ଶାନ୍ତି ହବନା। ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଏକମାତ୍ର ପ୍ରଭୁଙ୍କର ଦର୍ଶନ ପୁଣି ଜଗନ୍ନାଥଙ୍କର ଦର୍ଶନ। ଆଜ୍ଞା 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 ପ୍ରତି ମାସରେ ଆସ ପ୍ରତି ମାସରେ ଆଜ୍ଞା ଦୁଇ ଥର ଆସିବି। ଯଦି ମନ ବହୁତ ଦୁଷ୍ଟ ହେଲା ଦେଢ଼ ମାସ ଏଇଥର ଦେଢ଼ ମାସ ହେଇଗଲା ଆଜ୍ଞା, ନହେଲେ ପ୍ରତି ମାସରେ ମୁଁ ଯେମିତି ହେଲେ ଥରେ ଦୁଇ ଥର ଯେମିତି ହେଲେ ମୋର ଆସିବାଟା ସତ। ତମକୁ ନ ଦର୍ଶନ ନ କଲା ମୋର ହେଇପାରିବନି। ଏଇ ଯେଉଁ ଏ ପ୍ରକାର ଆପଣ ସମ୍ମୁଖୀନ ହେଉଛନ୍ତି ବା ଏ ପ୍ରକାର ଅନୁଭବ ଆସୁଛି, ମାସେ ପଳେଇଲା ପରେ କ୍ଷେତ୍ର ଆଡ଼ିକି ମନ ଆସୁଛି, ଦର୍ଶନ ଆଡ଼ିକି ମନେ ଆସୁଛି, ତା ପୂର୍ବରୁ ଆସୁନି। ଏସବୁ ଘଟେ କାହିଁକି, କ'ଣ ପାଇଁ ହେଉଛି, ଆକୁ କେବେ ଏକୁଟିଆ ବସି ଚିନ୍ତା କରୁଛି? ହଁ, ମୁକୁଟିଆ ବସି ଚିନ୍ତା କରିଛି ପ୍ରଭୁ। ତ ମୁଁ ତ ଅନେଇଦେଲେ ଟିଭି, ଏଇ ଯେଉଁ ଜଗନ୍ନାଥ ଟିଭି ନାଗିଲା ଦିନ ଠାରୁ ମୁଁ ତ ଏଇ ଜିନିଷ ଦେଖିଲା ମୋର ଆଖିରୁ, ମୋର ଆଉ କୁଆଡ଼େ ଯିବାନି, ଖାଲି ମୋ ଆଖିରୁ ଖାଲି ସପ୍ତମ ମୋତେ କେମିତି ଯାଇକି ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ଯେମିତି ଦଶ ଦିନ ବା ପନ୍ଦର ଦିନ ଯେମିତି ହେଇଯାଉଛି ମୁଁ କିନ୍ତୁ ପ୍ରଭୁଙ୍କ ପାଖରେ ଟିକେ ଦର୍ଶନ କରିବି, କେମିତି ଯିବି, କେମିତି ଦର୍ଶନ କରିବି। ଏତେ ଥର ଆସିଥିଲି, ଥରେ ମଝିରେ ଗାଡ଼ି ଖରାପ ହେଇଗଲା, ଗାଡ଼ି ଖରାପ ହେଲେ ମୁଁ କ'ଣ କରିବି ପ୍ରଭୁ, କେମିତି ଯିବି, ଆପଣଙ୍କୁ ଟିକେ ଦର୍ଶନ କରିବି, ମଙ୍ଗଳ ଆଳତି ଦେଖିବି ବୋଲି ମୋର ଭାରି ଇଚ୍ଛା ଅଛି। ସେଠୁ ପ୍ରଭୁ କହିଲେ କେମିତି ଯିବି, କେମିତି ଏମିତି ହଠାତ୍ ଗାଡ଼ି ସେ ସାର୍ଟ ବନ୍ଦ ହେଇଗଲା, ଦେଇ ବନ୍ଦ କରିଦେ ଥୋଇଦେଇକି ଏକ ବସିକି ମୁଣ୍ଡିଆଟେ ମାରିକି ପାଣି ହାତ ଦେଇକି ଛିଞ୍ଚିକି ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ କେମିତି ଯିବି। ଫେର ଯେମିତି ଷ୍ଟାର୍ଟ ମାରିଛି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା, ଫେର ଆରାମସେରେ ଆସିଲି, ଦର୍ଶନ କରିକି ଅବଢ଼ା ଖାଇ ଅବଢ଼ା ନେଇକି ଘରକୁ ଗଲି। ଏ ଘଟଣା ବି ଆପଣଙ୍କ ସହିତ ଘଟିଛି, ଏ ଘଟଣା ବି ଅନେକ ଭକ୍ତମାନଙ୍କ ସହିତ ଘଟିଥାଏ। ଏଇଭଳି ପଥ ଅତିକ୍ରମ କଲାବେଳେ, ପଥ ପାଖରେ ବା ପଥ ଆସିବା ବେଳେ କ୍ଷେତ୍ର ବାଟରେ ମଧ୍ୟ ଅନେକ ଅନୁଭବ ପାଇଥାନ୍ତି। ହଉ, ଏ ଅନୁଭବ ତ ପାଉଛନ୍ତି, ଅନୁଭବ ପାଇବା ପାଇଁ ଆମେ ଏ କ୍ଷେତ୍ରକୁ ଆସୁଛେ। ଧନ୍ୟବାଦ ଦେବୀ ଆପଣଙ୍କୁ, ଜୟ ଜଗନ୍ନାଥ। ମୋ ନାଁ ଲଛମା ପ୍ରଧାନ, କନ୍ଧମାଳ। ଆଜ୍ଞା ଆଜ୍ଞା, କନ୍ଧମାଳ ଖାଲି ନା କନ୍ଧମାଳ କୋଉ ସ୍ଥାନ? ହଁ ସାର୍, ଜି ଉଦୟଗିରି। ଜି ଉଦୟଗିରି, ଏତେ ଦୂରରୁ ମନ ପଡ଼ିଲା ପ୍ରଭୁଙ୍କ କଥା, ଟିକେ ଦୁଃଖ ଆସିକି ମନ ପଡ଼ିଲା ନା ସୁଖରେ ଆସିଲା? ସାର୍, ଦୁଃଖ ସୁଖରେ ସବୁଥିରେ ମୋର ମନେ ପଡ଼ୁଛି ଠାକୁରଙ୍କୁ। ଆଉ ମଝିରେ ମୋର ଅନୁଭୂତି ଗୋଟେ କହିବି, ଗତ ବର୍ଷ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇଥିଲା ଯେ ଫୁଲବାଣୀ ନେଲୁ ସାର୍, ସେଇଠି ଭଲ ହେବେନି କହିକି ବ୍ରହ୍ମପୁର ମୋର ପଠେଇଲେ। ତାପରେ ବ୍ରହ୍ମପୁର ପଠେଇଲାରୁ ପାଞ୍ଚଟା ପିଞ୍ଜର ହାଡ଼, ଏପଟେ ରାଇଟ୍ ସାଇଡ଼୍ର ପାଞ୍ଚଟା ହାଡ଼ ଫ୍ରାକ୍ଚର୍ ହେଇଥିଲା। ସବୁବେଳେ ମୋ ଠାକୁରଙ୍କୁ ଡାକେ, ପ୍ରଭୁ ମୋ ସ୍ୱାମୀଙ୍କୁ ଟିକେ ଭଲ କରିଦିଅ କହିକି ରାତିଦିନ ସବୁବେଳେ ମୁଁ ଭଗବାନଙ୍କୁ ଡାକେ, ଠାକୁରଙ୍କୁ ଡାକେ, ଠାକୁର ମୋ ସ୍ୱାମୀଙ୍କୁ ଭଲ କରିଦେ। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ଭଲ ଅଛନ୍ତି ଆଉ ମୁଁ ଆଜି ଏଠିକି ଆସିଛି। ସବୁବେଳେ ମୁଁ ପ୍ରଭୁ ତୁମେ ତୁମ ଦାଣ୍ଡକୁ କେତେବେଳେ ମୋତେ ନେଇକି ଚାଲିଯିବ? ସବୁ ଭକ୍ତ ତ ଆସୁଛନ୍ତି ତୁମ ପାଖକୁ, ଭଗବାନ ମୋତେ କେବେ ତୁମ ପାଖକୁ ଟିକେ ନେଇଯିବ? ଆଜି ସେଇଦିନ ପହଞ୍ଚିଲା ମୁଁ ଏ ବଡ଼ ଦାଣ୍ଡରେ ମୋ ସ୍ୱାମୀ ପିଲାମାନଙ୍କୁ ଧରିକି ଆସିଛି ସାର୍। ଆଉ ଗୋଟେ ଅନୁଭୂତି କହିବି, ଏଇ ଦିନକୁ ଅପେକ୍ଷା କରିଥିଲେ କେତେ ବର୍ଷ ପର୍ଯ୍ୟନ୍ତ? ମୁଁ ଗତ ବର୍ଷ ଆସିଥିଲି ସାର୍, ଏ ମଝିରେ ଆସିପାରିନଥିଲି। ଆମ ମୋ ସ୍ୱାମୀଙ୍କୁ କହିଲି ଚାଲ ଟିକେ ଯିବା, ଠାକୁର ଦର୍ଶନ କରିକି ଆସିବ ପିଲାମାନଙ୍କୁ ନେଇକି। ମୋର ବହୁତ ମନେ ପଡ଼ୁଛି କହିବାର, ତାଙ୍କର ଟିକେ ଟାଇମ୍ ହେଲାନି, ମାନେ ତାଙ୍କର କାମ ବିଜି ରହୁଛନ୍ତି, ସେଇଥିପାଇଁ ତାଙ୍କେ ବ୍ରହ୍ମପୁର କାମ କରୁଛନ୍ତି, ସେଥିପାଇଁ ମୁଁ ଆସିପାରିନଥିଲି। ଏବେ ମଝିରେ ପହରଦିନ ଠାକୁରଙ୍କୁ କାନ୍ଦି କାନ୍ଦିକି, ଠାକୁରଙ୍କ ଜାଗାରେ ବସିକି କାନ୍ଦି କାନ୍ଦିକି, ପ୍ରଭୁ ତୁମେ କାହିଁକି ଏତେ ଦିନ ତୁମେ ତୁମ ପାଖକୁ ନେଇଗଲନି? ଶହଶହ ଭକ୍ତମାନଙ୍କୁ ତୁମେ ଏଠି, ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ସାର୍, ସକାଳେ ସନ୍ଧ୍ୟାରୁ, ସକାଳୁ ଆରମ୍ଭ କରିବି, ସକାଳୁ ପାଞ୍ଚଟାରୁ ଯେ ସନ୍ଧ୍ୟା ଯାଏ। ପିଲାମାନେ କେତେବେଳେ କେଉଁ ଚ୍ୟାନେଲ୍ କାଢ଼ିବେ କହିଲେ, ନାଇଁ ନାଇଁ ଚ୍ୟାନେଲ୍ କାଢ଼ନି, ଜୟ ଜଗନ୍ନାଥ ଟିଭି ଦେଖ କହିକି କହିବି। ହେଲେ ମଝିରେ ମୋର ଅନୁଭୂତି ଏବେ ରିସେଣ୍ଟଲି ଗତ ମାସର କଥା ସାର୍, ଠାକୁରଙ୍କୁ ଏମିତି ପ୍ରାୟ କାନ୍ଦି କାନ୍ଦି କହେ, ଠାକୁର ମୋତେ କେତେବେଳେ ତୁମ ପାଖକୁ ନେଇକି ଯିବ? ଏତେ ଦିନ ହେଲାଣି ତୁମ ପାଖକୁ ଟିକେ ଆସିଥାନ୍ତି, ମୋର ଅନୁଭୂତି ଟିକେ ସମସ୍ତଙ୍କ ପାଖରେ ମୁଁ ସେୟାର କରିଥାନ୍ତି। ତାପରେ ଏମିତି ହେଲା, ମଝିରେ କହିଲି ଠାକୁର ଯଦି ଫେବୃଆରୀ ମାସ ଶେଷ ସୁଦ୍ଧା ମୋତେ ନ ପହଞ୍ଚଉଛ ତୁମ ପାଖକୁ, ମୁଁ ଆଉ କେବେ ଡାକିବିନି। ମହାପ୍ରଭୁ ନେଇ ଆସିଛନ୍ତି, ତା ପୂର୍ବରୁ ନେଇ ଆସିଛନ୍ତି, ଅନୁଭୂତି କୁହନ୍ତୁ, ଅନୁଭୂତି। ହଁ, ସେ ଅନୁଭୂତି ଏକା କହୁଛି, ତାପରେ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଯଦି ନ ମୋତେ ପହଞ୍ଚେଇବ ତୁମ ଦାଣ୍ଡକୁ, ମୁଁ ଆଉ ତୁମ ପାଖକୁ କେବେ ଆସିବିନି। ହେଇଟି ମୋ ସ୍ୱାମୀ କହିଲେ, ମୁଁ କହିଲି ତୁମେ ପୁରୀ କେତେ କେବେ ନେଉଛ? ଏବେ ଯିବା ଯିବା, ଏବେ ଚାଲ ଯିବା। ତାପରେ ମୁଁ ତାଙ୍କୁ ବି କହିନଥିଲି ମୋ ଅନୁଭୂତିର, ମାନେ ମୁଁ ମୋତେ ଏମିତି ଠାକୁର ଗଲେ ଏ ଫେବୃଆରୀ ମାସ ଶେଷ ସୁଦ୍ଧା ନ ପହଞ୍ଚେ କି, ଏବେ ଅଠର ଉଣେଇଶରେ ମୋତେ ଆସିକି ବଡ଼ ଦାଣ୍ଡ ଦର୍ଶନ କରିଛନ୍ତି ଆଜି? ହଁ ସାର୍, ଦର୍ଶନ କରିସାରିଛି ପିଲାମାନଙ୍କୁ ଧରିକି, ଆଉ ସବୁଆଡ଼େ ବୁଲି ସାରିଲି, ସବୁ ଠାକୁରଙ୍କୁ ଦର୍ଶନ ହେଲା, ଆଉ ଖୁସିରେ ଖୁସିରେ ଦର୍ଶନ ହେଲା। ଏବେ ବାହାରକୁ ବାହାରି ଯାଇଥିଲି ପୁଲିସ ସାର୍ମାନଙ୍କୁ କହିଲି। ନିଶ୍ଚିତ ଭାବରେ ଯେଉଁ ଦର୍ଶନ ପରେ ସୁଖ ପାଇଛନ୍ତି, ଦୁଃଖ ଆଉ ନାହିଁ, ପୁଣି ଦୁଃଖ ଆସିଲେ ପୁଣି ପଳେଇ ଆସିବେ କାଳିଆଙ୍କ ପାଖକୁ, କାରଣ ଇଏ ଦୁଃଖ ସବୁବେଳେ ରହିଛି, ସୁଖ ବି ସବୁବେଳେ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଅମ୍ବିକା ପାଢ଼ୀ, ବ୍ରହ୍ମପୁରରୁ ଆସିଛି।
ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନର କାର୍ଯ୍ୟ ସବୁ ସରିଛି ନା ଯିବେ ମନ୍ଦିରକୁ ଦର୍ଶନ କରିବା ପାଇଁ? ଦର୍ଶନ ସରିଛି ଆଜ୍ଞା, ଯେତେ କଷ୍ଟ ଯେତେ ଦୁଃଖରେ ଆସିଲେ ମଧ୍ୟ, ଏତେ ଦୁଃଖ ସହି ଆସିଲେ ମଧ୍ୟ, କେଜାଣି କି ଯାଦୁ ଲଗେଇଛି ସିଏ, ତାକୁ ଦେଖିଦେଲା ପରେ ଆମର ସବୁ କଷ୍ଟ ଦୂର ହୋଇଯାଏ। ହୁଏତ ତା ମୁହଁରେ ମଧ୍ୟ ଅମୃତ ଅଛି, ଲାଗେ ସେ ଅମୃତ ଖାଇ ଖାଇ ମଧ୍ୟ ଆମେ ତାକୁ ଦର୍ଶନ କରିବା ପାଇଁ ଆସୁଛୁ। ଇଏ ଗୋଟେ ପ୍ରକାର ଶବ୍ଦ ଆପଣ ଭକ୍ତାଙ୍କୁ ଶୁଣୁଛନ୍ତି, ମହାପ୍ରଭୁଙ୍କର ମୁଖାରବିନ୍ଦରେ ରହିଛି ଅମୃତ। ସେ ମଧୁର ରୂପକୁ ଦେଖିଲେ, ମଧୁର ମୁହଁକୁ ଦେଖିଲେ, ଅମୃତ ମୁହଁକୁ ଦେଖିଲେ ଆମେ ଅମୃତମୟ ହେଇଯାଉ, ଆମ ଜୀବନ ଅମୃତମୟ ହେଇଯାଏ, ଆମ ଭାବନା ଚିନ୍ତା ଅମୃତମୟ ହେଇଯାଏ। ତେଣୁ ଯେତେ ବିଷାଦଗ୍ରସ୍ତ ବିଷ ମନ ଭିତରେ ଥିଲେ ଅମୃତ ଭାଣ୍ଡକୁ ଦର୍ଶନ କରିଦେଲେ ସବୁ ବିଷ ନାଶ ଯାଏ। ଆଜ୍ଞା ଆଜ୍ଞା, ଏତିକି ଭଗବାନ ପାଖରେ ପ୍ରାର୍ଥନା କରିବି, ହେ ପ୍ରଭୁ ଏ ଜଗତରେ ଯେତେ ଜଣ ଆପଣଙ୍କ ପାଖକୁ ଆସୁଛନ୍ତି ସମସ୍ତଙ୍କ ମନବାଞ୍ଛା ପୂରଣ କର। ପ୍ରକୃତରେ ମନ ଭିତରେ ଆମେ ବିଷ ନେଇକି ଆସିଥାଉ, କାରଣ ଯେଉଁ ସଂସାରର କଷ୍ଟ ଯନ୍ତ୍ରଣା ସିଏ ଗୋଟିଏ ଗୋଟିଏ ବିଷ, ପ୍ରତିଦିନର ବିଷ ସଂଗୃହୀତ ହେଇ ଯେତେବେଳେ ଉଗ୍ର ରୂପ ନିଏ ସେତେବେଳେ ଭଗବାନଙ୍କୁ ଆମେ ଖୋଜିଥାଉ, ଆଉ ସହିପାରୁନଥାଉ। ନାଇଁ, ପ୍ରତ୍ୟେକଟି ହୃଦୟର ପ୍ରତ୍ୟେକ ମୁହୂର୍ତ୍ତରେ ତ ଭଗବାନ ଥାଆନ୍ତି, ସେ ଚୋର ହଉ, ଦୁଷ୍ଟ ହଉ, ନଷ୍ଟ ହଉ, କି ଭଗବାନଙ୍କର ରୂପ ବି ହଉ, ସିଏ କେଉଁଠି ନା କେଉଁଠି ସେ ଭଗବାନଙ୍କୁ ନିଶ୍ଚିତ ଭାବରେ ସେ ଦିନେ ମନ ପକାଉଛି, ଦିନ ସାରା ଯେତେବେଳେ ବି ମନ ପକାଉଛି ସେ ଦିନ, କିନ୍ତୁ ସେ ଜାଣିପାରେ ନାହିଁ ଯେ ଭଗବାନ ତା ଭିତରେ ହିଁ ହୁଅନ୍ତି। ଭଗବାନ କୁହନ୍ତି ଯେ ତୁମେ ଖୁସି ରୁହ, ତୁମ ଚାରିପାଖରେ ଥିବା ଲୋକଙ୍କୁ ଖୁସିରେ ରଖ, ସେଥିରେ ମୁଁ ଖୁସି। ଏତିକି ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆମ ଓଡ଼ିଶାର ଗର୍ବ, ଆମ ଓଡ଼ିଶାର ଗୌରବ, ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ହଉ। ଜଗନ୍ନାଥଙ୍କର ମଙ୍ଗଳ ନ ହଉ, ଆମର ମଙ୍ଗଳ ହଉ, ସିଏ ତ ସଦା ମଙ୍ଗଳ। ଅନୁଭୂତି ଗୋଟେ କୁହନ୍ତୁ, ଏଥର ରଥଯାତ୍ରାରେ ଆସିଥିଲି, ଏତେ ସେତେ ଭିଡ଼ ହୁଏନି, କଷ୍ଟ ମଷ୍ଟେ ତ ବଳଭଦ୍ରଙ୍କର ରଥ ଟାଣିଦିଏ କିଛି ଦୂର, ପୁଣି ସୁଭଦ୍ରାଙ୍କ ରଥ ବି କିଛି ସମୟ ଟାଣିଦିଏ, କିନ୍ତୁ ଜଗା ପାଖକୁ ତ ଯିବାକୁ ଡର ଲାଗୁଥାଏ। ଏତେ ସେତେ ଲୋକ ଦେଖିକି ଭାବିଲି ଜଗା ତତେ ତ ଟାଣିବା ପାଇଁ ଦିନେ ଆସିଥିଲି, କିନ୍ତୁ ତୋ ଦର୍ଶନରୁ ବଞ୍ଚିତ, ତୋ ଦୌଡ଼ିରୁ ବଞ୍ଚିତ। କେଜାଣି କ'ଣ କଲେ ମୁଁ ସେ ଦୌଡ଼ିର ପାଖକୁ ପୁରା ପଳେଇଲି, କିଏ ଜଣେ ଆସି ମୋତେ ଟାଣି ନେଇଗଲା ସେ ଦୌଡ଼ି ଧରିବା ପାଇଁ, ଏ ପାଖା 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 ଏ ଦୌଡ଼ି ଧରେ। କିଛି ସମୟ ପରେ ପୁଣି ମୁଁ ଆଉ ଚେତାରେ ନଥାଏ, ଜଣେ ଆଣି ବାହାରେ ଛାଡ଼ିଦିଏ। ବାସ୍ ସେତିକି ଅନୁଭୂତି ମୋର ଜଣେ। ପ୍ରକୃତରେ ଭଗବାନଙ୍କ ପାଖକୁ ଗଲେ ଆପଣ ନିଜ ଚେତା ଭିତରେ ନିଜ ସତ୍ତା ଭିତରେ ରହନ୍ତିନି? ନାଇଁ ନାଇଁ, ସତରେ ଭଗବାନଙ୍କୁ ଗଲେ ନିଜେ କ'ଣ ସେଇଟା ଭୁଲିଯାଏ, ଯେ ଘରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଘରେ ଯାହା ବି କାମ ଥାଉ, ଭାବେ କେବଳ ଦୁନିଆରେ ଜଗା ହିଁ ଅଛି ଆଉ କେହି ନାହାନ୍ତି। ବାସ୍ତବରେ ନିଜ ଭିତରୁ ହଜିଲେ ହିଁ ଭଗବାନଙ୍କ ଭିତରେ ହଜିବେ, ନିଜ ଭିତରୁ ଗଲେ ହିଁ ଭଗବାନଙ୍କ ପାଖକୁ ଯିବେ, ଆଉ ନିଜକୁ ଭୁଲିଗଲେ ଭଗବାନଙ୍କୁ ପାଇଯିବେ। ଆଜ୍ଞା ଆଜ୍ଞା, ନିଜକୁ ଭୁଲିଲେ ହିଁ ଭଗବାନଙ୍କୁ ପାଇବେ। କହିଥିଲେ ଉଦ୍ଧବ ମୁଁ ମଲେ ମୋତେ ପାଇବୁ, ମୁଁ କିଏ ନିଜେ ଛାଡ଼ି ଦିଅନ୍ତୁ, ସେ ମୋତେକୁ ଚିନ୍ତା କରନ୍ତୁ, ମୋତେ ହେଉଛନ୍ତି ଜଗନ୍ନାଥ, ସେ ମୋତେକୁ ଚିନ୍ତା କରନ୍ତୁ, ନିଶ୍ଚୟ ତାଙ୍କୁ ଦିନେ ନା ଦିନେ ପାଇଯିବେ। ଆପଣ ଉଦ୍ଧବ କଥା, ଭାଗବତ କଥା, ଅର୍ଜୁନଙ୍କ କଥା, ଭଗବାନ କୃଷ୍ଣଙ୍କ କଥା କେମିତି ଜାଣୁଛନ୍ତି? ସବୁଦିନେ କିଛି କିଛି ପଢ଼େ। ଭଗବାନ କହୁଛନ୍ତି ମୋତେ ଭଲ ପାଇବ କେମିତି, ଯେ ମୋ ବିଷୟରେ ଜାଣ, ମୋତେ ଚିନ୍ତା କର ପ୍ରତ୍ୟେକ ମୁହୂର୍ତ୍ତରେ। ଆମେ ଯଦି ଜଣକୁ ଭଲ ପାଇବା, କ'ଣ ପାଇଁ ଭଲ ପାଇବା? ତାକୁ ତା'ର କିଛି ଭଲ ଗୁଣ, ତା'ର କିଛି କାର୍ଯ୍ୟ, ତା'ର ଆମ ଜୀବନରେ କ'ଣ କ'ଣ ଅଛି ଆମେ ଜାଣିଲେ, ସେଥିପାଇଁ ଆମେ ଯଦି ପ୍ରତ୍ୟେକ ଦିନ ଭଗବାନଙ୍କ ବିଷୟରେ କିଛି କିଛି ଜାଣିବା, ଆପେ ଆପେ ତା ଆଡ଼କୁ ଟାଣି ହେଇ ହେଇ ଆସିବା ଆମେ ଏ ଜଞ୍ଜାଳମୟ ଜୀବନରେ। ଆଜି ମଲେ ଆମେ କାଲିକି, ଆମେ ମୋହ ମାୟା ମୋହ ବନ୍ଧନରେ ଅଛନ୍ତି ସତ, ମୋ ପୁଅ ମୋ ଝିଅ ସେମାନଙ୍କ ପାଇଁ ଆମେ ଯେତେ ଟଙ୍କା ବି ରଖୁଥାନ୍ତୁ ନା କାହିଁକି, କିଛି ଜୀବନୀ ଗଲାବେଳେ କେବଳ ସେଇ ହରିନାମ ରାମ ନାମ ସତ୍ୟ ସେହି ବିପଦ ଯିବ ଜୀବନରେ। ସବୁବେଳେ କ'ଣ କରନ୍ତୁ ନ କରନ୍ତୁ, ସକାଳୁ ଉଠିଲେ ମୁଁ ଏ ସଂସାରବାସୀ ଗୋଟେ କଥା କହୁଛି, ଏ ଭଗବାନ ଏ ଦୁନିଆ ମଙ୍ଗଳମୟ କର, ଦୁନିଆର ମଙ୍ଗଳ କର, ମୋ ଦ୍ୱାରା କୌଣସି ଲୋକର ଅନିଷ୍ଟ ନ ହଉ, ମୁଁ କାହାର ଦୁଃଖର କାରଣ ନ ହୁଏ, ଏତିକି ଚିନ୍ତା କରନ୍ତୁ ମୁଁ ନିବେଦନ। ପ୍ରଭୁଙ୍କ ପ୍ରତି ତ ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ପ୍ରଗାଢ଼ ରହିଛି, ଆଧ୍ୟାତ୍ମିକ ପୁସ୍ତକ ପଢ଼ିବାର ମଧ୍ୟ ଅଭ୍ୟାସ ସାଧନା ରଖିଛନ୍ତି, କିଛି ଜାଣୁଛନ୍ତି ସଂସାର ସଂସାରୀ ମୋହ ମାୟା ଆସକ୍ତି ଏସବୁ କ'ଣ, ୟା ଉପରେ ଯେତେବେଳେ ଜ୍ଞାନ ପାଇଯିବେ ସେତେବେଳେ ବାସ୍ତବ ମାର୍ଗ ପାଇଯିବେ। ଆଜ୍ଞା, ସେ କେବଳ ସେ କୃପା କଲେ ହିଁ ସେ ଜ୍ଞାନ ପାଇପାରିବା। ପ୍ରକୃତ ସୁଖ ତ ଆମର ସେଥିରେ ଅଛି, କିନ୍ତୁ ଆମେ ଦୁଃଖ ପଛରେ ଖୋଜି ବୁଲି ବୁଲି ଚାହୁଁଛନ୍ତି ଏ ସୁଖ ବୋଲି। ପ୍ରକୃତ ସୁଖ କେଉଁଟା? ପ୍ରକୃତ ସୁଖ ହରିନାମ, ହରିନାମେ କିରସ ଅଛି ପାନ କଲା ଲୋକ ସିନା ଜାଣିଛି। ଧନ୍ୟବାଦ ଦେବୀ ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ।